ମହାମାରୀରେ ନକାରାତ୍ମକ ରାଜନୀତି, ଭାରତୀୟ ଟିକାକୁ ନେଇ କଂଗ୍ରେସ ନେତାଙ୍କ ପରିହାସ, ସୋନିଆଙ୍କୁ ଚିଠି ଲେଖିଲେ ନଡ୍ଡା, ସେପଟେ ଧର୍ମେନ୍ଦ୍ର ପ୍ରଧାନ କହିଲେ ସାମ୍ନାକୁ ଆସିଲା କଂଗ୍ରେସର ଦୋମୁହା ନୀତି। ରାଜ୍ୟରେ କାଳବୈଶାଖୀ ତାଣ୍ଡବ, ଟ୍ୱିନ୍ ସିଟିରେ ପ୍ରବଳ ଘଡ଼ଘଡ଼ି ବର୍ଷା, ଭାଙ୍ଗିଲା ଗଛ, ଆହୁରି 3 ଘଣ୍ଟା ପାଇଁ 21 ଲାଖକୁ ଆଲର୍ଟ, ସେପଟେ ବଲାଙ୍ଗୀର ଓ ସୁବର୍ଣ୍ଣପୁରରେ ଉଡ଼ିଗଲା ଚାଳ ଛପର। କେମିତି ହେବ କରୋନା କାବୁ, ପୁଣି ସାମ୍ନାକୁ ଆସିଲା ଟିକାକରଣ ସେଣ୍ଟରର ବ୍ୟବସ୍ଥାର ଚିତ୍ର, ଭ୍ୟାକ୍ସିନ୍ ପାଇଁ ଠେଲା ପେଲା, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମାଜିକ ଦୂରତା ଭୁଲି ଗଲେ ଲୋକ। ଦେଶରେ କମିଲା ଦୈନିକ ସଂକ୍ରମଣ, 24 ଘଣ୍ଟାରେ 329,000 ନୂଆ ଆକ୍ରାନ୍ତ, ଏପଟେ ରାଜ୍ୟରେ 9,793 ନୂଆ ପଜିଟିଭ, ମହାମାରୀ ନେଲା ଆଉ 18 ଜୀବନ। ବିଏମ୍ସିର ଡ୍ରାଇଭ୍ ଇନ୍ ଅଭିଯାନ, ଭୁବନେଶ୍ୱର ଆଉ 3 ସ୍ଥାନରେ ଭ୍ୟାକ୍ସିନେସନ ଆରମ୍ଭ, ସେପଟେ ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍କୁଲ ଓ ଖେଳ ପଡ଼ିଆରେ 18+କୁ ଟିକାକରଣ ଜାରି। ଏବଂ ପୁରୀରେ ଛତିଶା ନିଯୋଗ ବୈଠକ, ଚନ୍ଦନ ଯାତ୍ରା ଓ ରଥଯାତ୍ରା ନେଇ ଭର୍ଚୁଆଲ ଆଲୋଚନା, ଚଳିତ ବର୍ଷ ବିନା ଭକ୍ତରେ ଚାପ ଖେଳିବେ ମହାପ୍ରଭୁ, 50 ପାଳିଆ ସେବାୟତଙ୍କ ପ୍ରବେଶକୁ ଅନୁମତି।